हेलो स्टूडेंट्स, शिक्षा प्रयास यूट्यूब चैनल को मुँ तुम मानक स्वागत करुँ। आज रही वीडियो रे मुँ तुमको दशम श्रेणी वोकेशनल सब्जेक्ट रो इनफॉरमेशन टेक्नोलॉजी रे थिबा डाटाबेस अध्यारु किछि परीक्षा उपयोगी एमसीक्यू क्वेश्चन डिस्कशन करुँ। यह निश्चिंत रूपे तुमको समेटिव टू एग्जाम उपयुक्त हो। आसतु देखि नबा यही एमसीक्यू गुड़िक। तो क्वेश्चन नंबर वन, तो क्वेश्चन नंबर वन डैश एक तथ्यर सम्मिलित फाइल अटे। आंसर आंसर इज योर डाटाबेस। तो डाटाबेस कहले तथ्य गुड़िकर सम्मिलित फाइल को बुझाई थाए। तो दुई नंबर क्वेश्चन देखिबा डैश एक सॉफ्टवेयर पैकेज जहाँ डाटाबेस प्रस्तुत और परिचालना व्यवहार होता है। तो डाटाबेस तैयारी करथाय आउ परिचालना करथाय। तो से सॉफ्टवेयर पैकेज रो नाम कौन ना DBMS। नेक्स्ट क्वेश्चन देखिबा तीन नंबर क्वेश्चन डैश एक DBMS जहाँ रिलेशनल मॉडल उपर आधारित। तो डैश एक डाटाबेस मैनेजमेंट सिस्टम जोटा कि गोटे रिलेशनल मॉडल उपर आधारित। रिलेशनल माने इन द फॉर्म ऑफ टेबल, गुड़ाए टेबल लिंक है। तो सेटा होची कौन ना RDBMS। नेक्स्ट होची चार नंबर क्वेश्चन तीनोटी लोकप्रिय DBMS सॉफ्टवेयर होची डैश डैश ओ डैश। तो यार आंसर दे पारिबो तुम्हें ओराकिल हो पार। नेक्स्ट तुम देपर MS एक्सेस दे पार एंड फॉक्सरो पार। आहुरी भी अनेक डाटाबेस सॉफ्टवेयर अच्छे DBMS सॉफ्टवेयर अच्छे जोटा कि MySQL SQL लाइट एगुड़ी भी तुम्हें आंसर दे पार। नेक्स्ट हूँ पांच नंबर क्वेश्चन एक डैश होची किसी तथ्यर समाहार जहाँ भूलंब स्तंभ और अनुप्रस्थ धाड़ीर एक मॉडल साहाज्य व्यवस्थित होता। तो यार आंसर आम बहुत इजी दे पार। आंसर हूँ टेबुल। टेबुल कहले स्तंभ आउ धाड़ीर समाहार को बुझाई थाए। नेक्स्ट हूँ छः नंबर क्वेश्चन एक डैश विशेष सरल प्रकार तथ्यर मूल्यर एक समाहार अटे। टेबुल प्रत्येक धाड़ी गोटे। तो यार आंसर हो पाने फिल्ड आट्रब्यूट कहे आम कलम कहे जहाँ भी लिखे आंसर ठीक हे। फिल्ड मीनिंग जहाँ आट्रब्यूट मीनिंग से कलम मीनिंग से। नेक्स्ट हूँ सात नंबर क्वेश्चन एक डैश टेबुल एकक तथ्य वस्तुर प्रतिनिधित्व करें। तो यार आंसर पे हो रो रो आम कहे कौन टपुल टपुल आम कहे रेकर्ड। ओके तो रो रो मीनिंग जहाँ टपुल मीनिंग से रेकर्ड मीनिंग से। नेक्स्ट क्वेश्चन आठ नंबर क्वेश्चन डाटाबेस रे क्यों प्रकार तथ्य आम रखा तापाई डैश व्यवहृत होता है। मैंने यहाँ तो जानपारे आम डाटाबेस जो टेबुल डाटा सब रखुचे तापाई निश्चिंत आम कौन व्यवहार करता डाटा टाइप्स व्यवहार करता। ओके नेक्स्ट नौ नंबर क्वेश्चन देखा डैश एक अद्वितीय मूल्य जहाँ टेबुल एक धाड़ी को चिह्नट करें। तो टेबुल एक निर्दिष्ट धाड़ी को चिह्नट करें जोटा कि एक अद्वितीय मूल्य ताको आम कौन कहे पे कौन कहे प्राइमरी की कहे। नेक्स्ट दिस इज मोस्ट इंपोर्टेंट क्वेश्चन। नेक्स्ट दस नंबर क्वेश्चन डाटाबेस रे तथ्य गुड़िक परिचालना और तैयारी करने डैश और डैश प्रकार लैंग्वेज व्यवहृत होता है। तो यार आंसर गुड़िक तो डाटाबेस परिचालना करने आम DML यूज करवा एवं डाटाबेस तैयारी करिया पई हमें DDL यूज करिया। एटा उल्टा लिखा जाय छी पिलामन प्रथमे जोटा परिचालना बा डाटाबेस मैनेजमेंट करिया पई हमें DML यूज करचे आउ डाटाबेस तैयारी करिया पई हमें कोन DDL व्यवहार करचे। ओके नेक्स्ट होची 11 नंबर क्वेश्चन डाटाबेस विभिन्न संरचनार परिभाषा पई आदेश मानकर एक मानक अटे। डाटाबेस विभिन्न संरचना परिभाषा पई डैश आदेश मानकर एक मानक अटे। यार है डाटा डेफिनेशन लैंग्वेज DDL। ओके फुल फॉर्म भी परीक्षार पड़े DDL फुल फॉर्म डाटा डेफिनेशन लैंग्वेज। डाटा डेफिनेशन लैंग्वेज पे लिखी दूसरी डाटा डेफिनेशन लैंग्वेज। ओके नेक्स्ट क्वेश्चन देखा डाटाबेस रे तथ्य निकटे पहुँचा और तार परिचालना करने डैश भाषा व्यवहृत होता है। तो ये आंसर होगा DML। तो डाटा जेकोसी
ସେଥିରେ ଆମେ ପରିଚାଳନା କରିବାକୁ ଯଦି ଦେଇଥିବ ଆମେ କେଉଁ ଲାଙ୍ଗୁଏଜ୍ ବ୍ୟବହାର କରୁଛେ ନା ଆମେ ଡିଏମ୍ଏଲ୍ ଲାଙ୍ଗୁଏଜ୍ ବ୍ୟବହାର କରୁଛେ। ନେକ୍ସଟ 13 ନମ୍ବର, ଏକ ଡ୍ୟାସ୍ ଡିଏମ୍ଏଲ୍ର ଏକ ଭାଗ ଯାହାକି କେବଳ ସୂଚନା ପୁନଃପ୍ରାପ୍ତି ପାଇଁ ବ୍ୟବହୃତ ହୋଇଥାଏ। ତ ସୂଚନାକୁ ଆମେ ପାଇବା ପାଇଁ ଆମେ ଡିଏମ୍ଏଲ୍ରେ କ'ଣ କଥା ହଉ, ଡାଟା ମେସିନ୍ ମାନଙ୍କ ଲାଙ୍ଗୁଏଜ୍ କ'ଣ କଥା ହଉ ନା କ୍ୟୁରି କରିଥାଉ। ତ କ୍ୟୁରି ଲାଙ୍ଗୁଏଜ୍ ଆମେ ବ୍ୟବହାର କରୁଛେ, ବୁଝିପାରୁଛ। ନେକ୍ସଟ ହେଉଛି 14 ନମ୍ବର କ୍ୱେଶ୍ଚିନ୍, ଏକ ଲୋକପ୍ରିୟ ଡିଏମ୍ଏଲ୍ ହେଉଛି କ'ଣ ଲେଖ। ତ ଗୋଟେ ଲୋକପ୍ରିୟ ଡିଏମ୍ଏଲ୍ ହେଉଛି ମାନେ କ'ଣ, ଷ୍ଟ୍ରକ୍ଚର୍ କ୍ୟୁରି ଲାଙ୍ଗୁଏଜ୍ SQL। ଫୁଲ୍ ଫର୍ମ ବି ପରୀକ୍ଷାରେ ପଡ଼ୁଛି, ଏହାର ଫୁଲ୍ ଫର୍ମ ଯଦି ପଡ଼ିବ ତୁମେ ଲେଖିପାରିବ କ'ଣ, ଷ୍ଟ୍ରକ୍ଚର୍ କ୍ୟୁରି ଲାଙ୍ଗୁଏଜ୍, ଏହା ଏକ ଲୋକପ୍ରିୟ ଡିଏମ୍ଏଲ୍। ନେକ୍ସଟ ସାଧାରଣ DDL ବିବରଣୀ ଗୁଡ଼ିକ ହେଉଛି ଡ୍ୟାସ୍ ଓ ଡ୍ୟାସ୍ ଓ ଡ୍ୟାସ୍। ତ ଏଇଟା ତୁମେ ଜାଣିଛ, ତ ଆମର DDL ବିବରଣୀ ବା ତାକୁ ଆମେ କମାଣ୍ଡ ବୋଲି କହୁଛେ। ତ କ'ଣ କ'ଣ କମାଣ୍ଡ ଅଛି ଆମର ନା, କ୍ରିଏଟ୍, ଅଲ୍ଟର୍, ନେକ୍ସଟ୍ ଡ୍ରପ୍। ଡ୍ୟାସ୍ ହେଉଛି ଡାଟାବେସ୍ର ମୌଳିକ ଭିତ୍ତିଭୂମି। ପିଲାମାନେ ଯଦି ଡାଟାବେସ୍ର ମୌଳିକ ଭିତ୍ତିଭୂମି ପଚାରିବ ତାହେଲେ ଏହାର ଆନ୍ସର୍ ହେଇଯିବ କ'ଣ, ଟେବୁଲ୍। କାରଣ ଗୋଟେ ଡାଟାବେସ୍ ଆମେ ଯେତେବେଳେ ତିଆରି କରୁଛେ ପ୍ରଥମେ ଆମେ ଟେବୁଲ୍ ତିଆରି କରୁଛେ, ଆଉ ଟେବୁଲ୍ ଭିତରେ ଆମେ କ'ଣ କରୁଛେ, ଡାଟା ସବୁ ରଖୁଛେ। ତ ଟେବୁଲ୍ ହେଉଛି ଡାଟାବେସ୍ର ମୌଳିକ ଭିତ୍ତିଭୂମି। ନେକ୍ସଟ ହେଉଛି ଏକ ଟେବୁଲ୍ ତିଆରି କରିବା ପାଇଁ ଟ୍ୟାକ୍ସରେ ଥିବା ଡ୍ୟାସ୍ରେ ଥିବା ଡ୍ୟାସ୍ ବିକଳ୍ପ ଉପରେ କ୍ଲିକ୍ କର। ତ ଏହାର ଆନ୍ସର୍ କ'ଣ ହେବ ନା, ଗୋଟେ ଟେବୁଲ୍ ତିଆରି କରିବା ପାଇଁ ଟ୍ୟାକ୍ସରେ ଥିବା ଟ୍ୟାକ୍ସରେ ଥିବା ଡିଜାଇନ୍ରେ ଥିବା କ୍ରିଏଟ୍ ଟେବୁଲ୍ ବିକଳ୍ପରେ କ୍ଲିକ୍ କଲେ ଆମେ ଟେବୁଲ୍ ତିଆରି କରିପାରିବା। ଓକେ, ନେକ୍ସଟ ହେଉଛି 18 ନମ୍ବର କ୍ୱେଶ୍ଚିନ୍, ଡାଟାବେସ୍ରେ ସୂଚନା ଗଚ୍ଛିତ ରଖିବା ପାଇଁ ଡ୍ୟାସ୍ ଏକ ବ୍ୟବସ୍ଥିତ ପ୍ରଣାଳୀ ପ୍ରଦାନ କରିଥାଏ। ଆମେ ସୂଚନାକୁ ଗଚ୍ଛିତ ରଖିପାରୁଛେ, ଟେବୁଲ୍ ହିସାବରେ ରଖିପାରୁଛେ, ଆଉ ଅନ୍ୟ ମାଧ୍ୟମରେ କ'ଣ ନା ଗୋଟେ ଫର୍ମ ମାଧ୍ୟମରେ ମଧ୍ୟ ଆମେ ସୂଚନାକୁ ଗଚ୍ଛିତ କରିକି ରଖୁଛେ ବ୍ୟବସ୍ଥିତ ପ୍ରଣାଳୀ। ଗୋଟେ ଆମେ ଫର୍ମ ପିଲାମାନେ ତିଆରି କରୁଛେ, ତିଆରି କେମିତି ଫର୍ମ ତିଆରି କରୁଥିଲେ, ଏଠି ଫଟୋ ଦେଉଥିଲେ, ତାର ନେମ୍ ଫେମ୍ କେମିତି ଏଣ୍ଟର କରୁଥିଲେ, ତ ଏଇଟାକୁ ଫର୍ମ ମାଧ୍ୟମରେ ମଧ୍ୟ ଆମେ ସୂଚନାକୁ ଗଚ୍ଛିତ କରି ରଖିପାରୁଛେ। ଓକେ, ନେକ୍ସଟ ହେଉଛି 19 ନମ୍ବର କ୍ୱେଶ୍ଚିନ୍, ଟେବୁଲ୍ ପରି ଡାଟାବେସ୍ ଅବଜେକ୍ଟରେ ସିଧାସଳଖ ଭାବେ ତଥ୍ୟ ରଖିବା, ଦେଖିବା କିମ୍ବା ପରିବର୍ତ୍ତନ କରିବା ପାଇଁ ଡ୍ୟାସ୍ ଉପଭୋକ୍ତାମାନଙ୍କୁ ସାହାଯ୍ୟ କରିଥାଏ। ପିଲାମାନେ ଏବେ କହିଥିଲି ସେଇ ସେମ୍ ଟେବୁଲ୍ ଯେମିତି କେତେ ଆମେ ଡାଟା ରଖୁଥିଲେ, ଅନ୍ୟ ସିଧାସଳଖ ଭାବେ ଆମେ ଫର୍ମରେ ମଧ୍ୟ ଡାଟା ରଖିପାରିବା, ତାକୁ କିଛି ପରିବର୍ତ୍ତନ କରିପାରିବା, ତାକୁ ମଧ୍ୟ ଦେଖିପାରିବା। ତ ଏଇଟା ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ, ଫର୍ମ ହେଇଯିବ। ନେକ୍ସଟ ହେଉଛି 20 ନମ୍ବର କ୍ୱେଶ୍ଚିନ୍, ଫର୍ମ ତିଆରି କରିବା ପାଇଁ ଡାଟାବେସ୍ ବିଭାଗରେ ଥିବା ଡ୍ୟାସ୍ ବିକଳ୍ପ ଉପରେ କ୍ଲିକ୍ କର। ତ ଡାଟାବେସ୍ ବିଭାଗରେ କ'ଣ କୁଡ଼ ନା, ୟୁଜ୍ ୱିଜାର୍ଡ ଟୁ କ୍ରିଏଟ୍ ଫର୍ମରେ ଆମେ କ୍ଲିକ୍ କରିବା। ଓକେ, ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, ତଥ୍ୟ ଭଣ୍ଡାରରୁ ଡ୍ୟାସ୍ କିଛି ନିର୍ଦ୍ଦିଷ୍ଟ ସୂଚନା ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ସିମ୍ପୁଲ୍, ଏଇଟା ହେଉଛି କ୍ୟୁରି। କ୍ୟୁରି ଦ୍ୱାରା ଆମେ ନିର୍ଦ୍ଦିଷ୍ଟ ଟେବୁଲ୍ରୁ କିଛି ତଥ୍ୟ ପାଇଥାଉ କ୍ୟୁରି କରିକି। ଓକେ, ନେକ୍ସଟ ହେଉଛି 22, ଡ୍ୟାସ୍ ବିବରଣ ଶୂନ କିମ୍ବା ଅଧିକ ଧାଡ଼ି ଡାଟାବେସ୍ ଟେବୁଲ୍ରୁ ପୁନଃପ୍ରାପ୍ତ କରିଥାଏ। ପିଲାମାନେ ଟିକିଏ ଭିଡ଼ିଓ ପଡ଼େ ହେଇଥିଲା। ଓକେ, ଆମେ ଷ୍ଟାର୍ଟ କରିଥିଲେ 22 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବିବରଣ ଶୂନ୍ୟ କିମ୍ବା ଅଧିକ ଧାଡ଼ି ଡାଟାବେସ୍ ଟେବୁଲ୍ରୁ ପୁନଃପ୍ରାପ୍ତ କରିଥାଏ। ତ କ'ଣ ହୋଇଥାଏ ଏହାର ଆନ୍ସର୍ ନା, ସିଲେକ୍ଟ। ତ ସିଲେକ୍ଟ କମାଣ୍ଡ ବା ସିଲେକ୍ଟ ବିବରଣୀ ଦ୍ୱାରା ଆମେ ଏକ କିମ୍ବା ଏକାଧିକ ଧାଡ଼ି ଗୋଟିଏ ଡାଟାବେସ୍ରୁ ଆମେ କ'ଣ ପାଇଥାଉ। ଓକେ, ନେକ୍ସଟ ଦେଖିବା, ନେକ୍ସଟ ହେଉଛି 23 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବିବରଣ ଡାଟାବେସ୍ରେ ଏକ କିମ୍ବା ଅଧିକ ରେକର୍ଡ଼କୁ ଯୋଡ଼ିଥାଏ। ଏହାର ଆନ୍ସର୍ କ'ଣ ନା, ଇନସର୍ଟ। ତ ଇନସର୍ଟ କମାଣ୍ଡ ଦ୍ୱାରା ଆମେ ଡାଟାବେସ୍ରେ ଏକ କିମ୍ବା ଏକାଧିକ ରେକର୍ଡ଼କୁ ଯୋଡ଼ିଥାଉ। ଓକେ, ନେକ୍ସଟ ହେଉଛି 24 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବିବରଣ ଡାଟାବେସ୍ରେ ପରିବର୍ତ୍ତନ କରାଇଥାଏ। ଡାଟାବେସ୍ରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛେ କିଛି ଡାଟାକୁ, ତାହେଲେ ଆମେ କେଉଁ କମାଣ୍ଡ ବ୍ୟବହାର କରିବା ନା, ଅପଡ଼େଟ୍ କମାଣ୍ଡ ଆମେ ବ୍ୟବହାର କରିବା। ନେକ୍ସଟ ହେଉଛି 25 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବିବରଣ ଡାଟାବେସ୍ରେ ଏକ କିମ୍ବା ଅଧିକ ତଥ୍ୟ ହଟାଇବା ପାଇଁ ବ୍ୟବହୃତ ହୋଇଥାଏ। ତ ଏକ କିମ୍ବା ଅଧିକ ତଥ୍ୟ ହଟାଇବା ପାଇଁ ଆମେ କ'ଣ ନା, ଡିଲିଟ୍ କମାଣ୍ଡ ବ୍ୟବହାର କରୁଛେ। ନେକ୍ସଟ ହେଉଛି 26 ନମ୍ବର କ୍ୱେଶ୍ଚିନ୍, ପିଲାମାନେ ଡ୍ୟାସ୍ ବିବରଣ ଯେକୌଣସି RDBMS ସଫ୍ଟୱେୟାର୍ରେ ଡାଟାବେସ୍ କିମ୍ବା ଟେବୁଲ୍ ତିଆରି କରିଥାଏ। ତ ଆମେ ଡାଟାବେସ୍ ଟେବୁଲ୍ କ୍ରିଏଟ୍ କରିବା ପାଇଁ କହିବ ନା, ଅଲରେଡ଼ି ଆମେ ଜାଣିଛେ କ୍ରିଏଟ୍ କମାଣ୍ଡ ବ୍ୟବହାର କରୁଛେ। ଓକେ, ନେକ୍ସଟ ହେଉଛି 27 ନମ୍ବର, ଏକ ସ୍ପଷ୍ଟ ରୂପରେ ସମସ୍ତ କାର୍ଯ୍ୟର ପରିମାଣ ପ୍ରସ୍ତୁତ କରିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଇଥାଏ। ତ ଆମେ ଯେତେବେଳେ ଡାଟାବେସ୍ ତିଆରି କରୁଛେ, ଫର୍ମ ତିଆରି କରୁଛେ, ଲାଷ୍ଟକୁ ଆମେ କ'ଣ ତିଆରି କରୁଛେ, ଲାଷ୍ଟକୁ ଯେଉଁ କ୍ୟୁରି କଲା ପରେ ଯାହା ପ୍ରସ୍ତୁତ କରୁଛେ ଲାଷ୍ଟକୁ ଆମେ ରିପୋର୍ଟ କରୁଛେ ସ୍ପଷ୍ଟ ଭାବରେ। ଆମେ କ'ଣ ତିଆରି କରୁଛେ, ରିପୋର୍ଟ ତିଆରି କରୁଛେ। ଓକେ, ନେକ୍ସଟ 28 ନମ୍ବର ହେଉଛି, ରିପୋର୍ଟ ତିଆରି କରିବା ପାଇଁ ଟ୍ୟାକ୍ସରେ ଥିବା ଡ୍ୟାସ୍ ଅପସନ୍କୁ ଚୟନ କରାଯାଇଥାଏ। ତ ଟ୍ୟାକ୍ସରେ ଥିବା ୟୁଜ୍ ୱିଜାର୍ଡ ଟୁ କ୍ରିଏଟ୍ ରିପୋର୍ଟ ଅପସନ୍ ଆମେ ଚୟନ କରିଥାଉ। ତ ନିଶ୍ଚିନ୍ତ ଭାବରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ MCQ ଗୁଡ଼ିକ ତୁମର ସମିଟ୍ 2 ପାଇଁ ଇମ୍ପୋର୍ଟାଣ୍ଟ ହେବ।
तो थैंक यू करबो।